ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 24 କ୍ୟାରେଟ୍ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲରେ କେତେକ କାର୍ଯ୍ୟକ୍ରମ ଦେଖୁଥିବେ। ଏବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଅଜବ ଦୁନିଆ। ତେବେ ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ କେତୋଟି ଆଶ୍ଚର୍ଯ୍ୟଜନକ ଏବଂ ଅଜଣା କଥା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବା ଆନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଦେଖୁଥିବା ଚନ୍ଦ୍ର ହେଉଛି ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ ବା ନ୍ୟାଚୁରାଲ୍ ସାଟେଲାଇଟ୍। ଏହିଭଳି ମନୁଷ୍ୟକୃତ ସାଟେଲାଇଟ୍ ତିଆରି କରି ପୃଥିବୀର କକ୍ଷପଥରେ ଛାଡ଼ିବା ପାଇଁ ମଣିଷ ଚେଷ୍ଟା କରି ଏଥିରେ ମଧ୍ୟ ସଫଳ ହେଲା। ତେବେ ପ୍ରଥମ କରି ସୋଭିଏତ ୟୁନିୟନ ବିଶ୍ୱର ପ୍ରଥମ ମାନବକୃତ ସାଟେଲାଇଟ୍ 1957 ମସିହା ଅକ୍ଟୋବର 4 ତାରିଖ ଦିନ ମହାକାଶକୁ ଛାଡ଼ିଥିଲା। ପରେ ପରେ 1958 ମସିହା ଜାନୁଆରୀ 31 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ମହାକାଶକୁ କୃତ୍ରିମ ଉପଗ୍ରହ ବା ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। ସେତେବେଳ ସମୟରେ ନାସା ପ୍ରତିଷ୍ଠା ଲାଭ କରିନଥିଲା। ଏହାର ସଫଳ ଉତ୍କ୍ଷେପଣ କରି ଯୁକ୍ତରାଷ୍ଟ୍ର ଆମେରିକାର ସରକାରଙ୍କ ଦ୍ୱାରା ଜୁଲାଇ 29, 1958 ମସିହା ଦିନ ନାସା ବା national aeronautics space and administration ଜନ୍ମଲାଭ କରିଥିଲା। ଏହାର 40 ବର୍ଷ ପରେ ଜିପିଏସ୍ କମ୍ୟୁନିକେସନ୍ ଭଳି କେତେକ ସାଟେଲାଇଟ୍ ଛଡ଼ାଯାଇଥିଲା। ଏହା ପୂର୍ବରୁ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ମଧ୍ୟ ପାଦ ଥାପି ସାରିଥିଲା, ଯେଉଁଠାରେ କି ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ ଛଅ ଭାଗରୁ ଏକ ଭାଗ ଥିଲା। ଏହାପରେ ମାନବ ଅନ୍ୟ ଗ୍ରହକୁ ଯିବା, ସେଠାରେ ଜୀବସତ୍ତା ଖୋଜିବା ଏବଂ ଗବେଷଣା ପାଇଁ ଚେଷ୍ଟା କଲା। କିନ୍ତୁ ସେଠାକୁ ଯିବା ପାଇଁ ଅଧିକ ଦୂରତା ଓ ଜିରୋ ଗ୍ରାଭିଟିର ସାମ୍ନା କରିବା ଭଳି ପ୍ରମୁଖ ଅସୁବିଧା ଦେଖାଗଲା। ଏହାପରେ ପୃଥିବୀ ପୃଷ୍ଠରେ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଉପରେ ଗବେଷଣା କରାଗଲା। ଏଥିପାଇଁ ନାସା ଏପରି ଏକ ସ୍ପେସ୍ ଷ୍ଟେସନ ବାଛିଲା, ଯେଉଁଠାରେ କି ମହାକାଶ ସମ୍ବନ୍ଧୀୟ ଅନେକ ତଥ୍ୟର ଗବେଷଣା କରାଯାଇପାରିବ। ଯେପରିକି ସେଠାରେ ଗବେଷଣା ପାଇଁ ରିସର୍ଚ୍ଚ ଲାବ୍ ଓ ରହିବା ଖାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସବୁ ପ୍ରକ୍ରିୟା ଠିକ୍ କରାଗଲା। ସେତେବେଳେ ନାସା ପାଖରେ ଏତେ ବଡ଼ ଅର୍ଥ ନଥିଲା ଯେ ଏକାକୀ ଏଭଳି ଏକ କାମକୁ ହାତକୁ ନେବ। ଏଥିପାଇଁ ଜାପାନ, କାନାଡା, ରୁଷିଆ ଭଳି ଅନେକ ବିତ୍ତଶାଳୀ ରାଷ୍ଟ୍ରର ଆର୍ଥିକ ସହାୟତା ମଗାଗଲା। ତେବେ ନାସା ତିଆରି କରୁଥିବା ସ୍ପେସ୍ ଷ୍ଟେସନର ଓଜନ ପାଖାପାଖି 455 ଟନ୍ ହୋଇଥିଲା ଏବଂ ଯାହାକି ଏକ ଫୁଟବଲ ପିଚ୍ ଆକାରର ରୂପ ଧାରଣ କରିଥିଲା। ଶେଷରେ ଏହାକୁ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର ନାମ ଦିଆଗଲା। ତେବେ ନାସା ପାଇଁ ଏକ ଚିନ୍ତା ପ୍ରକଟ ହେଲା ଯେ ଏତେ ବଡ଼ ଜିନିଷଟିକୁ ମହାକାଶକୁ କିପରି ନିଆଯିବ। ତେବେ ବିଚାର ବିମର୍ଶ ପରେ ଏହା ନିଷ୍ପତ୍ତି ନିଆଗଲା ଯେ ଏହାକୁ କିଛି ଛୋଟ ଛୋଟ ଅଂଶରେ ବିଭକ୍ତ କରି ପଛରେ ଏହାକୁ ପୃଥିବୀର କକ୍ଷପଥରେ ସଂଯୋଗ କରାଯିବ। ତେବେ ଏହାର ପ୍ରଥମ ଅଂଶଟିକୁ 1998 ମସିହାରେ ଏ ପୃଥିବୀର କକ୍ଷପଥକୁ ନିଆଗଲା। ଏହାର 2 ମାସ ପରେ ଦ୍ୱିତୀୟ ଅଂଶକୁ ପୃଥିବୀର କକ୍ଷପଥକୁ ନିଆଗଲା। ଧୀରେ ଧୀରେ ସମସ୍ତ ଅଂଶକୁ ଯୋଡ଼ାଯାଇ ଏହାର ପୂର୍ଣ୍ଣାଙ୍ଗ ରୂପ ଦିଆଗଲା। ତେବେ 2000 ମସିହା ବେଳକୁ ମଣିଷକୁ ଆଇଏସ୍ଏସ୍ ପଠାଗଲା ଏବଂ ଏବେ ପର୍ଯ୍ୟନ୍ତ ସେଠାରେ ବୈଜ୍ଞାନିକମାନେ ରହି ଆସୁଛନ୍ତି। ତେବେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ ବା ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ପୃଥିବୀ ପୃଷ୍ଠଠାରୁ 408 କିଲୋମିଟର ଉପରେ ଅବସ୍ଥିତ। ଏହାର ସେକେଣ୍ଡ ପ୍ରତି ବେଗ 7.5 କିଲୋମିଟର, ଯେଉଁଠାରେ କି ଛଅ ଜଣ ଲୋକ ରହିପାରିବେ। ତେବେ ଇଲେକ୍ଟ୍ରିସିଟି ପାଇଁ ଏହାର ଚାରିପଟେ ସୋଲାର ପ୍ଲେଟ୍ ଗୁଡ଼ିକ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ 50ରୁ ଅଧିକ କମ୍ପ୍ୟୁଟର କାମ କରୁଛନ୍ତି। ଆଇଏସ୍ଏସ୍ରେ ପାଣିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଉଜାନରୁ ଅମ୍ଳଜାନ ଅଲଗା କରାଯାଇ ଏହାର କ୍ରିଉ ମେମ୍ବର୍ସକୁ ଯୋଗାଇ ଦିଆଯାଇଥାଏ। ତେବେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଓ ପାଣି ପୃଥିବୀରୁ ହିଁ ପଠାଯାଇଥାଏ। ମୁଖ୍ୟତଃ ଏମାନଙ୍କୁ ଡ୍ରାଏ ଫୁଡ଼୍ ଦିଆଯାଇଥାଏ, ଯାହାଦ୍ୱାରା କି ଏ ଅଧିକ ଦିନ ପାଇଁ ସଂରକ୍ଷିତ ହୋଇ ରହିପାରିବ। ତେବେ ଇଚ୍ଛା ମୁତାବକ ମଝିରେ ମଝିରେ ପିଜା ମଧ୍ୟ ପଠାଯାଇଥାଏ। ଖାଦ୍ୟ ପଠାଇବା ପାଇଁ ଡେଲିଭରି ଚାର୍ଜ 1 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 7 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଆଇଏସ୍ଏସ୍ ପାଇଁ ସମୁଦାୟ ପାଖାପାଖି 15,000 କୋଟି ଡଲାର ଖର୍ଚ୍ଚ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।